आज्ञा ଯଥାର୍ଥ ନମସ୍କାର ନିଅ। अच्छा ତମର ଗହଣା ବୋଲି ମତେ କହିବ। ଭାରି ଭଲ ଲାଗିଲା। ସେ ପ୍ରଶଂସା ମୁଁ କଲି। ଭଲ ଲାଗିଲା ତ? ତମେ ଟଙ୍କା ପଇସା ସୁଧାର କରି ତମ ପିତା। पकड़िए कौन दे रहा କାହିଁକି? ମନ୍ଦିରରେ କଣ ଅସୁବିଧା ହେଇଯିବ କି କଥା କହୁଛ? आज्ञा ଧନରତ୍ନ ଆଜ୍ଞା ଭାଟ କହିବାର ଚାଲେ। चाली वाले ରୁକ୍ମିଣୀ ମା ତ ଶୁଣିଛନ୍ତି। ମନ ଭିତରେ ସଦାବେଳେ ତାଙ୍କର ସେ କଥା ଉଙ୍କି ମାରିଲା। अच्छा ହେ ଜଗତପତି ଠାକୁର, ହେ ପ୍ରଭୁ କାଳିଆ ବାବା, ପ୍ରଭୁ। ହେ ପ୍ରଭୁ ତମ୍ୟ ମାରିଆ, ପ୍ରଭୁ। ହେ ପ୍ରଭୁ ଜଗତପତି ଠାକୁର। ହଁ। କିନ୍ତୁ ମତେ ତୁମେ ପିଲାଦିନୁ ତମକୁ ନା ତମର ନା ଧରି ଡାକୁଥିଲି। ମତେ କେମିତି କଷ୍ଟ ହବ? ଭାଇ, ରୁକ୍ମିଣୀ କଣ? ତମର ଡାକିଲେ ରୁକ୍ମିଣୀ ମା। डाकिले ନାଇଁ ଏପଟେ ବୁଲିକି ଯା, ଏପଟେ ବୁଲିକି ଯା। ରୁକ୍ମିଣୀ ମା ଚିନ୍ତା କଲେ। अच्छा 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 के भाई आइछ ଆଜ୍ଞା।